हाय दोस्तों, प्लीज़ तृप्ति एंटरटेनमेंट चैनल को लाइक शेयर सब्सक्राइब। आज हम बनैबा भात उपमा। ता पाई दरकार जिनिस तेल, लुण, चाट मसला, पंचफुटण, भृसंगा पत्र, भात, पिଆଜ, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର, ଲେମ୍ବୁ। ବାସ୍ ଏତିକି ଜିନିଷରେ ଚଟପଟା ଭାତ ଉପମା ବନେଇ ଟେଷ୍ଟ କରିବା। ପ୍ରଥମେ କଢ଼େଇ ବସେଇ ତା ଦେହରେ ଦେବା ସୋରିଷ ତେଲ। ଗ୍ୟାସ୍ ଗରମ ଅନ୍ କରି ସୋରିଷ ତେଲ, ତାପରେ ଦେବା ପଞ୍ଚଫୁଟଣ। ଆମ ଓଡ଼ିଆମାନଙ୍କର ପଞ୍ଚଫୁଟଣ ଆପଣମାନେ ତ ଜାଣିଥିବେ, ପଞ୍ଚଫୁଟଣରେ କ'ଣ କ'ଣ ଥାଏ। ପଞ୍ଚଫୁଟଣ, ତାପରେ ଦେବା ଭୃସଙ୍ଗା ପତ୍ର। ମୋ ପାଖେ କଞ୍ଚା ଭୃସଙ୍ଗା ପତ୍ର ନଥିଲା, ସେଥିପାଇଁ ଶୁଖିଲା ଭୃସଙ୍ଗା ପତ୍ର ଦେଇଛି। ଆପଣମାନେ କଞ୍ଚା ଭୃସଙ୍ଗା ପତ୍ର ଦେଇପାରିବେ। ତାପରେ ଦେବା ରସୁଣ, ଲଙ୍କା। ଜଷ୍ଟ ହାଲକା ଭାଜି ହେଇଯିବା ପରେ, ପୋଡ଼ିବେନି, ହାଲକା ଜଷ୍ଟ ଭାଜି ହେଇଗଲା ପରେ ଦେବେ ପିଆଜ। ପିଆଜକୁ ଟିକେ ଲୁଣ ପକାଇକି ଭଲକି ଭାଜି ନେବା। ଭଲକି ମାନେ ପୁରା ଫ୍ରାଏ ବି କରିବେନି, ହାଲକା ଜଷ୍ଟ ନାଲି ପଡ଼ିଯିବ, ହାଲକା ଜଷ୍ଟ ନାଲି ପଡ଼ିଯିବ ଯେମିତି ପିଆଜ। ତାପରେ ଦେଇଦେବା ରଖିଥିବା ଭାତ, ଯେତିକି ଆପଣଙ୍କର ଭାତ ଦରକାର। ମୁଁ 2 ଜଣଙ୍କ ପାଇଁ ବନେଇଛି, ସେ ଅନୁସାରେ ଆପଣ ଭାତ ନେଇଯିବେ। ଭାତ ଆଉ ଯେଉଁ ପିଆଜ ମସଲା ବନେଇଥିଲେ ତାକୁ ଭଲ ଭାବରେ ଗୋଳେଇ ନେଇଯିବା। ତାପରେ ଦେବା ତା ଦେହରେ ଚାଟ୍ ମସଲା। ଭଲ କରି ଚାଟ୍ ମସଲା ଦେଇଦେବେ ଭରପୁର ମାତ୍ରାରେ। ଟିକେ ଚାଟ୍ ମସଲା ପକାଇଲେ ଟେଷ୍ଟି ଲାଗେ। ଚାଟ୍ ମସଲା ଆଉ ହାଲକା ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ। ବାସ୍ ଆପଣଙ୍କର ଯେତିକି ଦରକାର ଲୁଣ। ଫାଷ୍ଟ ଟିକେ ପିଆଜରେ ଲୁଣ ପକାଇଛି, ତାପରେ ଚାଟ୍ ମସଲାରେ ବି ଲୁଣ ଥାଏ, ସେଇ ଅନୁସାରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେବେ। ଲୁଣ ଦେଇ ଭଲ ଭାବରେ ଭାଜି ନେଇଯିବେ। ତାପରେ ଦେବା ଲେମ୍ବୁ। ହାଲକା ଖଟା ଖଟା, ଲୁଣ, ରାଗ, ମଜା ହିଁ ଆସିଯିବ ଖାଇବାରେ। ମୁଁ ତ ଏତିକି ଭାବିଲେ ମୋର ବି ଇଚ୍ଛା ହେଉଛି ଆଉ ଥରେ ବନେଇ ଖାଇଦେବା ପାଇଁ। ଶୀତ ଦିନରେ ଗରମ ଗରମ ଭାତ ଉପମା ମଜା ହିଁ କିଛି ଅଲଗା। ଗୋଟେ ଥର ବନେଇକି ତ ଦେଖନ୍ତୁ। ଗୋଟେ ଥର ବନେଇକି ଖାଇଲେ ବାରମ୍ବାର ମୋ କଥା ମନେ ପଡ଼ିବ। ଆଉ ବନେଇକି ବି ଟେଷ୍ଟ କରିବେ। ଭଲ କରି 5 ମିନିଟ୍ ଭାଜି ନେଇଯିବା ପରେ ତାକୁ ଭଲକି ଏପଟ ସେପଟ କରି 5 ମିନିଟ୍ ଭାଜି ନେଇଯିବେ। ତାପରେ ଦେଇଦେବା ଧନିଆ ପତ୍ର। ଧନିଆ ପତ୍ର ଦେଇ ଆଉ ଟିକେ ହାଲକା ଭାଜି ନେବା। ହଁ, ମନେ ରଖନ୍ତୁ ସବୁକୁ ହାଇ ଫ୍ଲେମ୍ରେ ହିଁ ଭାଜିବେ। ସବୁ ଜିନିଷ ହାଇ ଫ୍ଲେମ୍ରେ କରିବେ, ଫ୍ଲେମ୍ ଲୋ କରିବେନି। ଭାଜି ହେଇଗଲା, ବନିଗଲା ଆମର ଭାତ ଉପମା। ତାପରେ ହାଲକା ଟିକେ ଧନିଆ ପତ୍ର ଉପରେ ଗାର୍ନିସିଂ କରି ସଜେଇଦେବା ପ୍ଲେଟ୍। ଖାଇବା ପାଇଁ ରେଡ଼ି ଆମର ଭାତ ଉପମା, ଚଟପଟା ଭାତ ଉପମା। ଅରୁଆ ଭାତରେ ଭାତ ଉପମା କେମିତି ଲାଗିଲା ଆପଣଙ୍କୁ ମୋର ଆଜିର ରେସିପି? ଲାଇକ୍, ସେୟାର, କମେଣ୍ଟ କରିକି ନିଶ୍ଚୟ ଜଣାଇବେ।